ମନ୍ଦିର ଆମର ଏଟା ଜଗେଶ୍ୱର ଧାମ ହବ ବୋଲି 30 ବର୍ଷ ହେଲା ପଡ଼ିଥିଲା। ସତ୍ୟମ ବାବୁ ଜଣେ ଆସି ପହଞ୍ଚିକିରି କହିଲେ ମିନି କେଦାରନାଥ କରିବୁ। ତେଣୁକରି ଆମର ଗାଁରୁ ଡକେଇ ଡାକେଇ କମିଟି କରିକିରି ମିନି କେଦାରନାଥ ନାଁରେ ସୀମିତ କରିକିରି ପୂଜାରୁଜା ଚାଲିଛି। ନମସ୍କାର, ବିକାଶ ଲାଇଭ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆସି ଏବେ ପହଞ୍ଚିଲୁ ଯେଉଁ ମିନି କେଦାରନାଥ ରହିଛି ଜଗତେଶ୍ୱର, ତାର ନାମ ମିନି କେଦାରନାଥ ରହିଛି, ଲୋକମାନେ ଯେଉଁ ପରିଚିତ ମିନି କେଦାରନାଥ। ତ ନନା ଅଛନ୍ତି, ପଚାରି ବୁଝିବା କେମିତି କ'ଣ ରହିଛି, ତ କେମିତି କ'ଣ ମନ୍ଦିରଟି ଗଢ଼ା ହେଲା, କେମିତି କ'ଣ ତାର ରହସ୍ୟ। ତ ନନା ନମସ୍କାର, ଟିକେ କହିବେ ମନ୍ଦିରର କେମିତି କ'ଣ ଯୋଉ ଗଢ଼ା ହେଇଛି ଆଉ କେତେ ଜଣ ପୂଜାରୀ ଅଛନ୍ତି, କ'ଣ କେମିତି ମନ୍ଦିରର? ଏ ମନ୍ଦିର ଆମର ଏଟା ଜଗେଶ୍ୱର ଧାମ ହବ ବୋଲି 30 ବର୍ଷ ହେଲା ପଡ଼ିଥିଲା। ସତ୍ୟମ ବାବୁ ଜଣେ ଆସି ପହଞ୍ଚିକିରି କହିଲେ ମିନି କେଦାରନାଥ କରିବୁ। ତେଣୁକରି ଆମର ଗାଁରୁ ଡକେଇ ଡାକେଇ କମିଟି କରିକିରି ମିନି କେଦାରନାଥ ନାଁରେ ସୀମିତ କରିକିରି ପୂଜାରୁଜା ଚାଲିଛି। ତାପରେ ଆମର ତ ଆଜ୍ଞା ସେମାନେ କଲେ, ବର୍ଷ ଲାଗିଲା ମନ୍ଦିର କମିଟି କଲେ। ଆମର ବରାଙ୍ଗ, ନଳିଦା, ମହିଷାଘାଟ, କପାସଟିକି ସବୁ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଡକେଇ ଡାକିକିରି ବସେ ବସିକିରି ଆଜ୍ଞା କାମ ବି ଚାଲିଛି। ଆପଣ ଦେଖୁଥିବେ ପୁରା ଅଧା କାମ ଅଛି। ତାପରେ ଆମର ଠାକୁର ଯୋଉଙ୍କର ପୂଜା ପ୍ରତିଷ୍ଠା ହେଲା, ଆମର ଅକ୍ଷୟ ତୃତୀୟା ହେଲା 30ରୁ 5 ଯାକେ 6 ଦିନ ହେଲା। ଅନ୍ନ ଛତ୍ର 6 ଦିନ ଯାକ ବି ଲୋକଙ୍କୁ ପ୍ରବଳ ଦିଆଗଲା। ଲୋକ ଆଜ୍ଞା ଆମେ କଟଲ କରିପାରିଲୁନି। ତାପରେ ଠାକୁର ବାହାରେ ସେ ଯଜ୍ଞ ହେଇଥିଲା ଆମର ଉତ୍ତର ପଟରେ, ଦକ୍ଷିଣ ପଟରେ ବି ଅଷ୍ଟପରି ମହାମନ୍ତ୍ର ନାମଯଜ୍ଞ ହେଲା। ବହୁତ ବହୁତ ଭିଡ଼, ବହୁତ ଭିଡ଼। ଭିଡ଼ରେ ଯାହା ଠାକୁର ତାଙ୍କର ମନ୍ଦିରରେ ସେଇଦିନ ପୂଜା ଚାଲିଛି। ଲୋକ ବି ରହର ଆପଣ ଦେଖୁଥିବେ, ଲୋକ ସଦାବେଳ ପାଇଁ ଜାମ୍, କୋଉ ଦିନ ବି ଫାଙ୍କା ନାହିଁ। ରଜରେ ବି ଆମର ଆସି କବାଟ ଫବାଟ ଠାକୁରଙ୍କର ବହୁତ ଭାଙ୍ଗି ବି ଯାଇନି, ଆଜି ଯାଏଁ ବି ସଜଡ଼ା ହେଇନି। ଆଜି ବି ଏଇ ଆସୁଛନ୍ତି ସବୁ ଡକ୍ଟର ମାନେ, ତାଙ୍କର ସବୁ ଯାହା ମାଗଣା ସବୁ ଔଷଧ ପତ୍ର ଭଲ ମନ୍ଦ ଲୋକମାନଙ୍କୁ ଦିଆଯାଉଛି। ଲୋକମାନେ ବି ଲାଗି ରହିଛନ୍ତି। ଏମିତି ଚାଲିଛି, ଆହୁରି ବହୁତ କାମ ବି ରହିଛି। ତାପରେ ଠାକୁରଙ୍କର ତ ଆମର ଏଇ ରଜରେ ଦେଖୁଥିବ ଯୋଉଭଳିଆ ପରିବେଶ, ଆମର ଟ୍ରେନ୍ ଫେନ୍ ବି ବନ୍ଦ କରାଗଲା। ମାନେ ଲୋକ ଗହଳିରେ ବନ୍ଦ ହେଲା ଯେ ଟ୍ରେନ୍ ଆସିପାରିଲାନି। ତାପରେ ବି ଲୋକ ଏଇ ଅବିକା ବି ଦେଖୁଥିବେ ଗାଡ଼ି ଲାଗିଛି, ନିହାତି ଆମର କିଲୋ 1.5 କିଲୋମିଟର ପର୍ଯ୍ୟନ୍ତ ଏଇ ଗାଡ଼ି ଏପଟ ସେପଟ ଅଛି। ଆଉ ଠାକୁରଙ୍କର ବି ପ୍ରସାଦ ହଉଛି, ଲୋକଙ୍କୁ ଦିଆଯାଉଛି। ନାଇଁ ନନା, କୁହାଯାଉଛି ଯେ ଏଇ ଯୋଉ ରାସ୍ତାଟି ପୁରା ଖରାପ ଅଛି, ଜାମ୍ ରହୁଛି, ତ ରାସ୍ତା ପାଇଁ ନାଇଁ, କଣ କଣ? ରାସ୍ତାରେ ଆଜ୍ଞା ଆମର ଲୋକେସନ ଦିଆହେଇଛି। ଆମର ଏପଟରୁ ଯିଏ ଆନ୍ଧ୍ରରୁ ଆସିବେ କିମ୍ବା ଆମର ବିହାର, କଲିକତା ଏପଟରୁ ଆସୁଛନ୍ତି, ତାଙ୍କର ସବୁ ମାନେ କଟକ ଏପଟେ ଯାଜପୁର, ଆମର ଏଇଟା ଯାଜପୁର ଜିଲ୍ଲାରେ ଯାଉଛି, ବର୍ଚଣା ବ୍ଲକ, ଏଇଟା ହଉଛି ବରାଙ୍ଗ ଗ୍ରାମ। ସେଇ ଦିଆଯାଇଛି ଲୋକେସନ, ସେଠି ବରାଙ୍ଗକୁ ବାରଙ୍ଗ ଭାବିକିରି କିଛି ଲୋକ ଏପଟ ସେପଟ ହଉଛନ୍ତି। ଆମର ଚଣ୍ଡିଖୋଲ ଦିଆଯାଇଛି, ଧାନମଣ୍ଡଳ, ବର୍ଚଣା, ତାପରେ ଏଇଟା ଦିଆଯାଇଛି ବନ୍ଦାଳ, ଛତିଆ ଷ୍ଟେସନ ହେଲେ ଆମର ଧାନମଣ୍ଡଳ ଷ୍ଟେସନ ଅଛି। ଆମର ଏଇ ଅଞ୍ଚଳରେ ବଡ଼ ଷ୍ଟେସନ। ଆମର କପିଳାଶ୍ୱରରୁ ଆସିଲେ ବି ଯୋଉ କଟକରୁ ଓହ୍ଲେଇଲେ ବି କପିଳାଶ୍ୱର ବଡ଼ ବୈଠେଙ୍ଗର ଷ୍ଟେସନ। ଏମାନେ ଷ୍ଟେସନରେ ବି ସୁବିଧା ଅଛି, ବସରେ ବି ସୁବିଧା ଅଛି, ଛତିଆରେ ଅଛି, ଚଣ୍ଡିଖୋଲରେ ଅଛି, ସବୁଠି ସୁବିଧା ଅଛି। ଲୋକ ଟିକେ ଆଜ୍ଞା ଚାରିଆଡ଼େ ରାସ୍ତା ଲୋକେସନଟା ହେଲାଠୁ ଏପଟ ସେପଟ ହେଇଯାଉଛନ୍ତି। ନନା, ନନା ଟିକେ କହିବେ ଯୋଉ ମନ୍ଦିରଟି ଗଢା ହେଇଛି କେତେ ସଂଘର୍ଷ, କେତେ କଷ୍ଟ, କେତେ ମାନେ ତା ଦେହରେ ଇଏ ହେଇଛି? କଷ୍ଟ ତ ଆଜ୍ଞା 30 ବର୍ଷ ହେଲା ବହୁତ ସଂଘର୍ଷରେ ପଡ଼ିଥିଲା। ଠାକୁରେ ବହୁତ ଭଲରେ ପୂଜା କରୁଥିଲେ। ମାଲିକ ତାଙ୍କର ଆଣିକିରି ବର୍ଷକ ଭିତରେ ମନ୍ଦିର କମ୍ପ୍ଲିଟ୍ କରିଛନ୍ତି। କମ୍ପ୍ଲିଟ୍ କଲା ଭିତରେ ସିଏ ତାଙ୍କର ପୂଜାରୁଜା ଏଇ 5 ମାସ ଖଣ୍ଡେ ବି ହେଇଗଲାଣି। ଆମର ରଖୁଥିବା କେତେ ହବ ଆଜ୍ଞା ଆମେ ଏଇନା ହିସାବ କରିପାରୁନି। ତାପରେ 5 ମାସ ହେଇଗଲାଣି। ତେଣୁକରି ପୂଜା ବି ଚାଲିଛି, ଲୋକ ବି ମାଲିକ ବି ଆସୁଛନ୍ତି ଏଇ ଡେଲି। ତାଙ୍କ ଘର ହେଉଛି ଆଜ୍ଞା ଜାରକା, ସତ୍ୟମ ବାବୁ ଯିଏ। ତାପରେ ତ କାମ ଆଜ୍ଞା ଚାଲିଛି ବିଭିନ୍ନ ପ୍ରକାର। ଆଉ ସେଥିରେ ଆଉ କଣ? ତ ନାମଟି ରହିଛି ଜଗତେଶ୍ୱର ପୀଠ, ପୀଠ ରହିଛି ଜଗତେଶ୍ୱର ଧାମ ରହିଛି, ତ ତାକୁ ମିନି କେଦାରନାଥ ଲୋକମାନେ କହିଲେ ନା? ନାଇଁ ଆଜ୍ଞା, ଜଗେଶ୍ୱର ଧାମ ବୋଲେ ଆମର ଆଗରୁ ଜଗେଶ୍ୱର ଠାକୁରଙ୍କ ହବ ବୋଲି ଗୋଟା ନିର୍ଦ୍ଦିଷ୍ଟ ଥିଲା। ତେଣୁକରି ଜଗେଶ୍ୱର ଧାମ ରହିଛି। କେଦାରନାଥ ବି ସ୍ଥାପନ ହେଇଛନ୍ତି, ପୂଜା ହଉଛନ୍ତି। କାଉଡ଼ି ବାଲା ଆସିଥିଲେ, ପ୍ରବଳ ଭିଡ଼, ପ୍ରବଳ ଓଡ଼ିଶା ବାହାରୁ ବି ଲୋକ ଆଉଛନ୍ତି, ବିହାର, ଆନ୍ଧ୍ର, କଲିକତା। କିଏ ଆଜ୍ଞା କେତେ ଆମେ ତାକୁ କଣ୍ଟ୍ରୋଲ କରିବୁ? ଆପଣ ଦେଖୁଥିବେ କୋଉ ଟାଇପର ହଉଛି। ମନ୍ଦିର ବନ୍ଦ କରିବାକୁ ଟାଇମ୍ ହେଲାଣି, ତଥାପି ଲୋକ ବି ଭିଡ଼ ରହିଛନ୍ତି। ଏମିତି ଚାଲିଛି ଆହୁରି କାମ। ଜଗନ୍ନାଥ ମନ୍ଦିର ବି ଆମର ଦକ୍ଷିଣ ପଟରେ ଠାକୁରଙ୍କର ହବ, ଏଇ ଉତ୍ତର ପଟରେ ଏଠି ଅଧନାଗେଶ୍ୱରୀ, ଆମେ ଏଠି ଆଜ୍ଞା ସିଧା ସାମ୍ନାରେ ଛିଡ଼ା ହେଇଛୁ। ସେପଟେ ଜୟ ହନୁମାନ ଶ୍ରୀରାମ ମନ୍ଦିର ପ୍ରଭୁ କହିକି ରହୁଛି। ନମସ୍କାର, ବିକାଶ ଲାଇଭ୍ ଓଡ଼ିଆକୁ ଦେଖୁଛନ୍ତି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଚାଲନ୍ତୁ, ପବ୍ଲିକ ଅଛନ୍ତି, ପବ୍ଲିକରେ ପଚାରିବା କେମିତି କଣ ରହିଛି ମନ୍ଦିରର କିଛି।